ଆସିଗଲି ଆସିଗଲି। କଣ ଅଛି? 50 ଲକ୍ଷ। ଦେଖିଦେ ଓ କି ଶାନ୍ତି ମାଲୋ। କାମ ଏତିକି ହବନି। ଆଉ ପୁଣି କଣ? ଗୋଟେ କଥା କହିବି ଖରାପ ହେବିନି? ନାଇଁ ଜମା ଭାବିନି କହ। କାଳେ ଖରାପ ଭାବିବେ ଯଦି ଜମା ଖରାପ ଭାବିନି କହ। ଆପଣଙ୍କ ସେ ଯୋଉ ରେଙ୍ଗାଲି ଡ୍ୟାମ୍ ପାଖରେ 10 ଗୁଣ୍ଠ ଜମି ନଥିଲା, ସେଇଟା ଯଦି ମୋ ନାଁରେ କରିଦିଅନ୍ତେ ସେଠି ମାଛ ଚାଷ କରନ୍ତି। ଆଚ୍ଛା ବହୁତ ଲୋଭ। ପ୍ରବଳ ଲୋଭ। ଆଉ କଣ ଅଛି କୁହ? ଆଉ କହିଲୁ ବୋଉଲୁ ଆଉ କିଛି ମାଗିବିନି। ଆଗ 10 ଗୁଣ୍ଠ ଜମି ଦେଇଦିଅ, ଆମେ ଭୁବନେଶ୍ୱର ଗଲେ ସାଡେ କଥା ହେବା ବସିକି। ଠିକ ଅଛି ସେଟା କାଲି ପାଇଯିବ। ଆଜ୍ଞା ହଁ କାମଟା ବି ମୁଁ କରିଦେବି। ଏବେ କଥା ଦେଲି ବାବୁ, কথা রক্ষিবে নিশ্চয়। সাকে রক্ষে চন্দ্র সূর্য গ্রহ নক্ষত্র, সাকে রক্ষে 33 কোটি দেওয়া দেবী। এই বাল্মীকি আଜି ত্রিবার সত্য করে কହୁଛି, খালি সে 10 কোটি জমি বনারে কলা মাত্রে কে কাম ধাই ধাই কিরি হব। କାଲି ସେ ଲୋକଟା ମରିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ମରିବ। କାଲି ଫୁଟି ନା କାଲି ମାରିବ। କାଲି ହେଉଛି ଅଗଷ୍ଟ 1 ମୋ ଜନ୍ମଦିନ। କାଲି ଜଲ୍ଦି ଯାଇ ସେଠି ପହଞ୍ଚିଛି। ଯାହାକୁ ପାଇବି ତାକୁ ମାରିବି। ସେଇଠି ମାରିବ। ଆସୁଛି ଏବେ ଟିକେ କହିଦଉନାହାନ୍ତି କାହାକୁ ନାଇଁ କାଲି କହିବି। ସେଇଦିନରୁ ପଚାରୁଛି କାହାକୁ ମାରିବି ତୁ କାହିଁ କହୁନାହାନ୍ତି? ସେମିତି କହିବାନି, ମୁଣ୍ଡ ଠିଣ ହେଇଯିବ। କିଏ ମରିବ ଯିଏ ମରିବେ 50 ଲକ୍ଷ ପାଇଛି, ଲୋକଙ୍କୁ ମାଗିଲେ ମିଳୁନି, ମତେ ନଗଦ ନାରାୟଣ ମିଳୁଛି। ଛାଡ଼ି ଚାଲିଗଲେ ତାଙ୍କୁ ଆଡଭାନ୍ସ ହାପି ବର୍ଥଡେ କହିଥିଲେ ଖୁସି ହେଇଥାନ୍ତେ। ମୁଁ କିଏ କେତେ ମେସେଜ ଆସିବ ତାଙ୍କ ପାଖକୁ ହାପି ବର୍ଥଡେ, ମୁଁ ଗୋଟେ କ'ଣ ମେସେଜ ଦେବି? ତାଙ୍କୁ ସିନା ହାପି ବର୍ଥଡେ କହିପାରିଲିନି, କିନ୍ତୁ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି ଆଇ ଲଭ୍ ୟୁ କହିବି। କାହିଁକିନା ମୋ ଦେହ ଖରାପ ଥିଲାବେଳେ କେହି ମୋ ସେବା କରନ୍ତିନି, କେବଳ ସୀମା ହିଁ ମୋ ସେବା କରେ। ମୁଁ ମଦ ପିଇକି ବାନ୍ତି କଲେ ସେ ନିଜ ହାତରେ ବାନ୍ତିକି ସବୁ ସଫା କରିକି ମୋତେ ଆଚାର ଦେଇକି କୁହେ ଧନ ଖରାଦିନେ ଜମା ହାଡ଼ ମାରୁନି, ଟିକେ ବିୟର ମାର। ଆଶା କର ଅଙ୍ଗୁର ମୁଁ ବୁଝିପାରୁନି